ନୀଳମାଧବଙ୍କ ହଜିଯାଇଥିବା ରଥ। ପୁରୀର ପବିତ୍ର ଭୂମିରେ ଯେଉଁଠାରେ ବଙ୍ଗୋପସାଗରର ତରଙ୍ଗଗୁଡ଼ିକ ପବନଙ୍କୁ ଗୁପ୍ତ ରହସ୍ୟ କହିଥାଏ, ସେଠାରେ ଏକ ବିସ୍ମୃତ ଦିଗ୍ଦର୍ଶନ ଅଛି ଯାହା ଜଗନ୍ନାଥଙ୍କ ପୂଜାରୀମାନେ ମଧ୍ୟ କଥା ହୋଇଥାନ୍ତି ନାହିଁ। ଏହା ହେଉଛି ନୀଳମାଧବଙ୍କ ହରାଇଯାଇଥିବା ରଥର କାହାଣୀ, ଏକ ଦିବ୍ୟ ରହସ୍ୟ ଯାହା ସମୟର ବାଲୁକା ତଳେ ପୋତି ହୋଇଛି। ପ୍ରାଚୀନ କାଳରେ ଜଗନ୍ନାଥ ମନ୍ଦିର ନିର୍ମାଣ ପୂର୍ବରୁ ଭଗବାନ ଜଗନ୍ନାଥଙ୍କୁ ନୀଳମାଧବ ଭାବରେ ପୂଜା କରାଯାଉଥିଲା, ଯିଏ ଥିଲେ ବିଷ୍ଣୁଙ୍କ ନୀଳବର୍ଣ୍ଣ ଅବତାର, ଯାହାକୁ ନୀଳଗିରି ପାହାଡ଼ ଜଙ୍ଗଲରେ ଲୁକାୟିତ ରଖାଯାଇଥିଲା। ରାଜା ବିଶ୍ୱବାସୁ ଓ ପୁରୋହିତ ବିଦ୍ୟାପତି ଦେବତାଙ୍କୁ ଖୋଜି ପାଇଥିଲେ, କିନ୍ତୁ ସେ ଅଦୃଶ୍ୟ ହୋଇ ରହିଗଲେ ଏବଂ ଛାଡ଼ିଗଲେ ଗୋଟିଏ ପବିତ୍ର କାଠର ଗଣ୍ଠି, ଯାହାର ପରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ତିଆରି ହେଲା। କିନ୍ତୁ ମୂଳ ନୀଳମାଧବଙ୍କର କ'ଣ ଘଟିଲା? ଏହି ପ୍ରଶ୍ନର ଉତ୍ତର ଶତାବ୍ଦୀ ଧରି ଝୁଲି ରହିଛି। ରାଜା ଅନଙ୍ଗଭୀମ ଦେବ ତୃତୀୟଙ୍କ ଶାସନ ସମୟରେ ଏକ ଅଦ୍ଭୁତ ଘଟଣା ଘଟିଗଲା। ଗଭୀର ରାତିରେ ବର୍ଷାର ଝଡ଼ ଏବଂ ବିଜୁଳି ଚମକିବା ସମୟରେ ମାଉସୀ ମା ମନ୍ଦିର ପାଖରେ ଏକ ସୁନାର ରଥ ଦେଖାଦେଲା। ପୂଜାରୀମାନେ କହିଲେ, ଏହା ଘୋଡ଼ା ବିନା ଚାଲୁଥିଲା। ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ଏହା ନିୟନ୍ତ୍ରିତ ହେଉଥିଲା। ପରଦିନ ସକାଳେ ଏହା ଅଦୃଶ୍ୟ ହୋଇଗଲା, କେବଳ ଚକର ଚିହ୍ନ ମାତ୍ର ରହିଗଲା। ଏହି ଦିବ୍ୟ ଘଟଣା କ'ଣ ପ୍ରଭୁଙ୍କ ସଂକେତ ଥିଲା? ଶତାବ୍ଦୀରେ ଜଣେ ନୌକା ଚାଳକ ବିଦୁ ମହାରଣା ଦାବି କରିଥିଲେ। ସେ ଝଡ଼ ସମୟରେ ଦେଖିଥିଲେ ଏକ ନୀଳ ଦେବତା ତରଙ୍ଗ ଉପରେ ଭାସୁଛନ୍ତି, ଯିଏ ତାଙ୍କୁ ଏକାମ୍ର କାନନ ଆଡ଼କୁ ଇଙ୍ଗିତ କରିଥିଲେ। ସେଠାରେ ଏକ ପୁରାତନ ମନ୍ଦିର ଅବଶେଷ ମିଳିଥିଲା, ଯାହାର ଦେୱାଳରେ ରଥ ଚିହ୍ନ ଖୋଦିତ ଥିଲା। ସେହି ରାତିରେ ମନ୍ଦିରର ସୁଦର୍ଶନ ଚକ୍ର ଅସାଧାରଣ ଭାବେ ଜଳି ଉଠିଥିଲା। ଏହା କି ପ୍ରଭୁଙ୍କ ଡାକ ଥିଲା, ତାଙ୍କ ମୂଳ ବାସସ୍ଥାନକୁ ଫେରିବା ପାଇଁ? ନୀଳମାଧବ ରହସ୍ୟ ନାମକ ପାଣ୍ଡୁଲିପି କହିଛି ଯେ ମନ୍ଦିର ତଳେ ଥିବା ଏକ ଭୂଗର୍ଭ ରାସ୍ତା ଏକ ଗୁପ୍ତ କୋଠରୀ ଦିଗକୁ ଯାଏ, ଯେଉଁଠାରେ ମୂଳ ମୂର୍ତ୍ତି ଥିବା ସମ୍ଭାବନା ଅଛି। ଆଲାନ ହିଟ୍ ଏହି ଗୁପ୍ତ ଦ୍ୱାର ଦେଖିଥିବା ଦାବି କଲେ, କିନ୍ତୁ ଅନୁମତି ମିଳିଲାନି। କିଛି ପୂଜାରୀ ବିଶ୍ୱାସ କରନ୍ତି, ଏହା ଖୋଲିବା ମାନେ ବିପଦ ଆଣିପାରେ। ପ୍ରଭୁଙ୍କ ଗୁପ୍ତ ରୂପ ଗୁପ୍ତ ରହିବା ଉଚିତ। ତେବେ ହଜିଯାଇଥିବା ରଥ ଏବେ କିଛି ଛାୟା ମଧ୍ୟରେ ଅପେକ୍ଷା କରୁଛି କି? ଆଜି ମଧ୍ୟ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରା ପାଇଁ ଏକତ୍ରିତ ହୁଅନ୍ତି, ଅନେକ ଲୋକ ଜାଣିନଥିବା ଏହି ଭୂତ ରଥର ଗାଥା, ଯାହା ଚୁପଚାପ ଚାଲିଗଲା। ତରଙ୍ଗ ତାହାର ରହସ୍ୟକୁ ରଖିଲେ, ପବନ ତାହାର କାହାଣୀ ଗାଉଛି। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।